ଠେଲ ମାରିଛି ଆନ୍ଧ୍ର ଷଡ଼ଯନ୍ତ୍ର। ରାତି ପାହିଲେ ବିବାଦୀୟ କୋଟିଆରେ ହେବ ପଞ୍ଚାୟତ ଭୋଟ। ରାଜ୍ୟର ବହୁଚର୍ଚ୍ଚିତ କୋଟିଆ ଏବେ ନିର୍ବାଚନୀ ମାହୋଲର ପ୍ରମୁଖ ଖବର। ଆସନ୍ତାକାଲି ହେବାକୁ ଥିବା ଭୋଟ ପାଇଁ ପ୍ରଚାର ସରିଛି। ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଅମ୍ବିକା ପାଙ୍ଗି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସରପଞ୍ଚ ପଦ ପାଇଁ 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। କୋଟିଆ ପଞ୍ଚାୟତରେ ଗତ ନିର୍ବାଚନରେ ବିଶ୍ୱନାଥ ଖିଲ 706 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 18 ଖଣ୍ଡ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। କୋଟିଆ ଗ୍ରାମପୁଞ୍ଜର 13 ୱାର୍ଡ ବିଶିଷ୍ଟ ପଞ୍ଚାୟତରେ 12 ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 10 ୱାର୍ଡ ପାଇଁ 2 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମାଥଲମ୍ ଗ୍ରାମର 10 ନମ୍ବର ୱାର୍ଡ ପାଇଁ ଫୁଲପଦର ନୂତନ ପ୍ରାଥମିକ ବୁଥରେ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସର୍ବଦଳୀୟ ତରଫରୁ କୋଟିଆ ଗ୍ରାମବାସୀ ବା କୋଟିଆ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ଠିକ୍ ଅଛନ୍ତି, ତାକୁ ସମର୍ଥନ ଦେଇଛନ୍ତି ସର୍ବଦଳୀୟ ତରଫରୁ। ଆନ୍ଧ୍ର ଷଡ଼ଯନ୍ତ୍ର ପାଇଁ ବୋଲି ଆମେ ଚେଷ୍ଟା କରୁଛୁ, ସେ ଲୋକମାନଙ୍କୁ ବୁଝାବୁଝି କରୁଛୁ, ସମସ୍ତଙ୍କୁ ଭୋଟ ଦେବେ ସେ ବିଷୟରେ ତାଙ୍କେ ଆନ୍ଧ୍ରବାଲା ଲାଲସା ଦେଖାଇକରି କିଛିଟା ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜ୍ଞା, ଆମେ ସମସ୍ତେ ରେଡ଼ି ଅଛୁ, ପ୍ରସ୍ତୁତ ଅଛୁ ଭୋଟ ଦେବା ପାଇଁ। କୋରାପୁଟର ଜିଲ୍ଲା ପ୍ରଶାସନ ରେଡ଼ି ଅଛି, ପୋଲିସ ପ୍ରଶାସନ ଅଛନ୍ତି ସେଠି, ଆଉ ଆମେ ମଧ୍ୟ ସବୁ ସେଠି ରେଡ଼ି ଅଛୁ, ସମସ୍ତ ଲୋକମାନଙ୍କୁ ବୁଝାସୁଝା କରି ପ୍ରସ୍ତୁତ ଅଛୁ। ଆନ୍ଧ୍ରର ସବୁ ଯୋଜନା ଯେଉଁ ଷଡ଼ଯନ୍ତ୍ର କରିଛି ତାହା ଫେଲ୍ ମାରିବ ବୋଲି ଆମେ ଦୃଢ଼ ପ୍ରତିଶତ କହିପାରୁଛୁ। ଆଜ୍ଞା, ମାଟି ପରେ ପାର୍ଟି ବୋଲି କୁହା ଦେଖନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଆନ୍ଧ୍ର ପଶିବା ପାଇଁ ଷଡ଼ଯନ୍ତ୍ର କରୁଛି, ତୁମମାନେ କ'ଣ ଜବାବ ଦେବ ଆନ୍ଧ୍ରକୁ? ଆନ୍ଧ୍ରକୁ ନିଶ୍ଚିତ ଭାବରେ ଆମେ ଭୋଟ କରିକିରି ଜିତିକିରି ଆମେ ଦେଖାଇଦେବୁ, ଷଡ଼ଯନ୍ତ୍ର ଶୁଣିବୁ ନାହିଁ, ନାହିଁ ଷଡ଼ଯନ୍ତ୍ରକୁ କେବେ ମଧ୍ୟ ଶୁଣିବୁ ନାହିଁ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଲଜୁ ବାର୍ସା ନୂତନ ପ୍ରାଥମିକ ବିଦ୍ୟାଳୟରେ ଭୋଟର ମତଦାନ କରିବେ। 4 ନମ୍ବର ୱାର୍ଡ ବୁଥକୁ ନାରେଡ଼ି ବାଇସା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ବୁଥ୍ ଅଧୀନରେ ନାରେଡ଼ି ବାଲ୍ସା, ତାଡ଼ି ବାଲ୍ସା, ଆର୍ଜୁ ବାଲ୍ସା, ଝାଙ୍କର ବାଲ୍ସା ଓ ସିଡ଼ି ବାଲ୍ସା ଗାଁ ରହିଛି। ଭୋଟ ପାଇଁ ପଟାଙ୍ଗୀ ବ୍ଲକ ସଦର ମହକୁମାରୁ ପୋଲିଂ ଦଳ 13 ବୁଥରେ ପହଞ୍ଚିଛନ୍ତି। ଯଦି ପୁଣି ଆନ୍ଧ୍ର ନିର୍ବାଚନ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରେ, ତାର କଡ଼ା ଜବାବ ଦିଆଯିବ ବୋଲି ପଟାଙ୍ଗୀ ବିଧାୟକ କହିଛନ୍ତି। ଯେଉଁଠି ଯାହା ଆବଶ୍ୟକ ସେସବୁ ବ୍ୟବସ୍ଥା କରାଯାଇଛି, ଏବଂ ମୋର ଆଶା ଯେ କୋଟିଆବାସୀ ମଧ୍ୟ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ଅଂଶଗ୍ରହଣ କରିବେ। ଯଦି ଆନ୍ଧ୍ର ଭଣ୍ଡୁର କରିବା ପାଇଁ କୌଣସି ପଦକ୍ଷେପ ନେବା ଭଣ୍ଡୁର କରିବା ପାଇଁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ତାର କଡ଼ା ଜବାବ ଦିଆଯିବ ଏବଂ ଅନ୍ ଦି ସ୍ପଟ୍ ଦିଆଯିବ। ଏଠାରେ ସବୁ ପ୍ରକାର ସୁବିଧା ଅଛି, ପ୍ରଶାସନ ଆମକୁ ଭଲ ଭାବରେ ସହଯୋଗ କରୁଛି। କାଲି ସେକ୍ଟର ସଦସ୍ୟ ଆସିଲେ, ଆଜି ମଧ୍ୟ ଆସିଛନ୍ତି କୋଟିଆ ପୋଲିସ, ମୁଁ 2-3 ଥର ଆସି ରାଉଣ୍ଡ ମାରିଗଲାଣି, ଆମର ଏଠି କୌଣସି ପ୍ରକାର ଅସୁବିଧା ନାହିଁ। 50 ଭୋଟର ସରିଛନ୍ତି, ଯେତିକି ଗୋଟେ ବୁଥ ହେଇଛି, ତେଣୁ ଆମେ ଜୋରସୋରରେ ସବୁ ଯାକ କାଗଜପତ୍ର କାମ ଆଗକୁ ବଢ଼େଇ ସାରିଲୁଣି। ବିବାଦୀୟ ଅଞ୍ଚଳ ହୋଇଥିବାରୁ କୋଟିଆ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୋଟିଆ ପଞ୍ଚାୟତରେ ସମୁଦାୟ 5,197 ଜଣ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 2,772 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 2,425। କୋରାପୁଟ କୋଟିଆରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।